ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଣତି। ଜଗନ୍ନାଥ ମହାପ୍ରଭୁଙ୍କ ମାମୁଘର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପଢ଼ୁଆଁ ବାହାରଗଲା ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଅଭିମୁଖେ। 16 ତାରିଖ ବୁଧବାର ପ୍ରଥମାଷ୍ଟମୀ, କାଳିଆ ସାଆନ୍ତ ହେବେ ପଢ଼ୁଆଁ। ମାମୁଘରୁ ଯାଉଛି ପଢ଼ୁଆଁ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ପ୍ରଥମାଷ୍ଟମୀ। ଏହି ଦିନରେ ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ। ଏହି କ୍ରମରେ ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ହୋଇଥାଏ ପଢ଼ୁଆଁ ନୀତି। ତେବେ କଟକ ଜିଲ୍ଲା ନିଆଳି ଥାନା ଜଗନ୍ନାଥଙ୍କ ମାମୁଘର ପବିତ୍ର ପୀଠ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପ୍ରଥମାଷ୍ଟମୀ ପାଇଁ ପଢ଼ୁଆଁ ଭାର ଯାଉଛି ଶ୍ରୀକ୍ଷେତ୍ର। ଝାଞ୍ଜ କୀର୍ତ୍ତନ ଶଙ୍ଖ ଧ୍ୱନିରେ ପ୍ରଙ୍କପିତ ହୋଇଛି ମାଧବାନନ୍ଦ ଜୀଉ ପରିସର। ହଜାର ହଜାର ଭକ୍ତ ହୋଇଛନ୍ତି ସାମିଲ। ବହଙ୍ଗି ଭାରିରେ ବୋହି ନେଉଛନ୍ତି ଖଣ୍ଡୁଆ ପାଟ, ତୁଳସୀ, ନଡ଼ିଆ, ବିରି, ଅରୁଆ ଚାଉଳ, କଦଳୀ, ଘିଅ, ଗୁଡ଼, ପିଠା ଆଦି ବିଭିନ୍ନ ପ୍ରକାରର ଫୁଲ ଏବଂ ଗୋପାଳ ବଲ୍ଲଭଙ୍କ ପାଇଁ ବିଭିନ୍ନ ପ୍ରକାରର ଫଳମୂଳ ଶ୍ରୀମନ୍ଦିରର ସେବାୟତଙ୍କୁ ପ୍ରଦାନ କରାଯିବ। ମହାପ୍ରଭୁଙ୍କ ଅବକାଶ ଓ ଧୂପରେ ପଢ଼ୁଆଁ ବସ୍ତ୍ର ଲାଗି ହେବ ଏବଂ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଯାଇଥିବା ପିଠା ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯିବ। ଜନ୍ମାଷ୍ଟମୀରେ ପଢ଼ୁଆଁ ହେବେ ପ୍ରଭୁ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନ। କୁହାଯାଏ ଜଗନ୍ନାଥଙ୍କ ମାମୁଘର ମାଧବ ଗ୍ରାମରେ ଅବସ୍ଥିତ ମାଧବାନନ୍ଦ ଜୀଉଙ୍କ ନିବାସ। ଏହି ପରମ୍ପରା ବହୁ ପ୍ରାଚୀନ। ପୂର୍ବରୁ ହଳବଳଦ ସାହାଯ୍ୟରେ ମାଧବାନନ୍ଦ ଜୀଉ ମନ୍ଦିରରୁ ପ୍ରଥମାଷ୍ଟମୀ ଭାର ଭଣଜା ଜଗନ୍ନାଥଙ୍କ ନିକଟକୁ ଯାଉଥିଲା। କିଛି ବର୍ଷ ବନ୍ଦ ହେବା ପରେ ପୁଣି ଥରେ ଆରମ୍ଭ ହୋଇଛି ପଢ଼ୁଆଁ ଭାର ପରମ୍ପରା। ଏହି ପଢ଼ୁଆଁ ଭାର ପରମ୍ପରାରେ ମାଧବାନନ୍ଦ ଜୀଉ ମନ୍ଦିରର ସେବାୟତ, ମାଧବାନନ୍ଦ ଟ୍ରଷ୍ଟ ନିଯୋଗ ଓ ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ପଢ଼ୁଆଁ ଭାର ପୁନର୍ବାର ଆରମ୍ଭ ହୋଇଛି। ଜନଶ୍ରୁତି କହେ, କିମ୍ବଦନ୍ତୀ କହେ, ପୌରାଣିକ ଉପାଖ୍ୟାନ କହେ, ମାଧବ ହେଉଛି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପଠ ନିଆଳି। ମାଧବ ହେଉଛି ବିଶ୍ୱ ନିୟନ୍ତା ବୋଲି ଆହର ଭୂତ ଜଗାବଳି ଆଉ ମା ସୁଭଦ୍ରାଙ୍କ ମାମୁଘର ଅତୀତରେ ଯାଉଥିଲା ପଢ଼ୁଆଁ ଭାର। ମଝିରେ ବିଖଣ୍ଡିତ ହୋଇଥିଲା ଏହି ପରମ୍ପରା, ଶହଶହ ବର୍ଷର ପରମ୍ପରା ବିଖଣ୍ଡିତ ହୋଇଥିଲା। ସେହି ବିଖଣ୍ଡିତ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପୀଠର ଶ୍ରଦ୍ଧାଳୁ ଏବଂ ପ୍ରାଚୀକ୍ଷେତ୍ରର ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ପ୍ରାଚୀକ୍ଷେତ୍ରରେ ପଢ଼ୁଆଁ କରିବା ପାଇଁ ଏକତ୍ରିତ ହୋଇଛନ୍ତି। 4 ବର୍ଷ ପୂର୍ବରୁ ପରିକଳ୍ପନା କରାଯାଇଥିଲା ଏହି ପଢ଼ୁଆଁ ଯାତ୍ରା, 4 ବର୍ଷ ତଳେ ଆରମ୍ଭ କରାଯାଇଥିଲା, 4ର୍ଥ ବର୍ଷରେ ପହଞ୍ଚିଛି। ଆଜି ଏ ବିକଶିତ ହେଇ ମହାକ୍ରମରେ ପରିଣତ ହୋଇଛି। ସମଗ୍ର ପ୍ରାଚୀକ୍ଷେତ୍ର ଆଜି ଜଗନ୍ନାଥଙ୍କ ଚରଣରେ ଶରଣାୟିତ ହୋଇଛି। ସମଗ୍ର ପ୍ରାଚୀକ୍ଷେତ୍ର ଆଜି ନିଜକୁ ସମର୍ପିତ କରିଛି ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ। ଏଇ ଯେଉଁ ଅପୂର୍ବ ସମନ୍ୱୟ, ଯେଉଁ ଅପୂର୍ବ ଭକ୍ତି ଓ ଭାବାବେଗର ପରିବେଶ, ତା ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଆଜି ଜଗନ୍ନାଥ ସଂସ୍କୃତି ନିଜକୁ ହଜାଇ ଯାଇଛି। ପ୍ରାଚୀକ୍ଷେତ୍ର ଶ୍ରୀକ୍ଷେତ୍ର ଭିତରେ ଆଉ ଦୂରତ୍ୱ ନାହିଁ। ମାମୁ ଭଣଜାର ସମ୍ପର୍କ ଡୋରିରେ ଆଜି ପ୍ରାଚୀକ୍ଷେତ୍ର ଶ୍ରୀକ୍ଷେତ୍ର ଆବଦ୍ଧ ହୋଇଛି। ଏଣୁ ଏ ପବିତ୍ର ସୌଭାଗ୍ୟ ଆମ ମାଟିର, ଏ ପୁଣ୍ୟ କୋଟି, ଏ ଜନ୍ମର ପୁଣ୍ୟ ଓ ତପସ୍ୟାର ବଳେ ଆଜି ଏ ମାଟି ଏ ସୌଭାଗ୍ୟ ପାଇଛି। ବଡ଼ ଠାକୁରଙ୍କୁ ପଢ଼ୁଆ କରିବାର ସୌଭାଗ୍ୟ, ବଡ଼ ଠାକୁରଙ୍କୁ ପଢ଼ୁଆ କରିବାର ଏ ଅପୂର୍ବ ସୌଭାଗ୍ୟ, ଗୋଟିଏ ଜନ୍ମର ତପସ୍ୟାର ମିଳେ ଓ ଅନେକ ଜନ୍ମର ପୁଣ୍ୟ ବଳରେ ମଣିଷ ଜନ୍ମ ବହି ତଳେ ଏବଂ ଗୋଟିଏ ଜନ୍ମର ପୁଣ୍ୟ ବଳେ ବିଶ୍ୱ ନିୟନ୍ତାଙ୍କୁ ପଢ଼ୁଆ କରିବାର ସୌଭାଗ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଟକ ଜିଲ୍ଲା ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।